ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛୁ, ଆଲୋଚନା ବା ଆବୃତ୍ତି କରିବୁ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଏକ ପ୍ରତୀକବାଦୀ, ଚିତ୍ରକଳ୍ପବାଦୀ, ପ୍ରତୀକ ଓ ଚିତ୍ରକଳ୍ପର ସମନ୍ୱୟରେ ରଚନା କରାଯାଇଥିବା ହୃଦୟସ୍ପର୍ଶୀ କବିତା, ଯାହା ବହୁ ଲୋକପ୍ରିୟତା ଲାଭ କରିବା ସହିତ ଓଡ଼ିଆ ସାହିତ୍ୟରେ ସୁପରିଚିତ, କବିତା ପ୍ରତିମା ନାୟକ। କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ପାଣ୍ଡୁଲିପିରେ ମଧ୍ୟ ଆମେ ଏହି କବିତା ପ୍ରତିମା ନାୟକଙ୍କୁ ଦେଖିବାକୁ ପାଇଥାଉ। ତାଙ୍କର ପାଣ୍ଡୁଲିପିରେ ପ୍ରତିମା ନାୟକ କବିତା ଲିପିବଦ୍ଧ ହୋଇଛି। ତ ଆଜି ଆମେ ସେଇ ପ୍ରତିମା ନାୟକ କବିତାକୁ ଆବୃତ୍ତି କରିବା ବା ପ୍ରତିମା ନାୟକ କବିତାକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ପ୍ରତିମା ନାୟକ, କବି ସଚ୍ଚିଦାନନ୍ଦ ରାଉତରାୟ। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା। ଆଲୁଅ ଅନ୍ଧାରର ମଧ୍ୟେ ସେ ଆଜି କରିଅଛି ରଫା। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା। ଆଲୁଅ ଅନ୍ଧାରର ମଧ୍ୟେ ସେ ଯେ କରିଅଛି ରଫା। ବହୁ ଦୂରେ ଯନ୍ତ୍ରଶାଳେ ଚିମିନିଟା କାଶେ ନିଜ ଛାଏଁ। ଧାନସିଡ଼ି ନଦୀ ଟପି 8ଟାରେ ଡାକଗାଡ଼ି ଧାଏଁ। ବହୁ ଦୂରେ ଯନ୍ତ୍ରଶାଳେ ଚିମିନିଟା କାଶେ ନିଜ ଛାଏଁ। ଧାନସିଡ଼ି ନଦୀ ଟପି 8ଟାରେ ଡାକଗାଡ଼ି ଧାଏଁ। ପଢ଼ିଅଛି କବିତାରେ ଏତେବେଳେ କାନ୍ଦେ ଚକ୍ରବାକ। ହଠାତ୍ ଦେଖାହେଲା ବହୁଦିନେ ପ୍ରତିମା ନାୟକ। ମୁଖ ତାର ବ୍ରଣଦୁଷ୍ଟ, ହାତରେ ତା ଚମଡ଼ାର ବ୍ୟାଗ। ଶୀର୍ଣ୍ଣ ସାଧା ଗାଲେ ଫୁଟେ ବ୍ୟଥ ତାର ଅକପଟ ଦାଗ। ମୁଖ ତାର ବ୍ରଣଦୁଷ୍ଟ, ହାତେ ତାର ଚମଡ଼ାର ବ୍ୟାଗ। ଶୀର୍ଣ୍ଣ ସାଧା ଗାଲେ ଫୁଟେ ବ୍ୟଥ ତାର ଅକପଟ ଦାଗ। ତନୁ ତାର ରୋଗଜୀର୍ଣ୍ଣ, ବ୍ରଣେ ତାର ମ୍ଳାନ ମୁହଁ ଯାକ। ତନୁ ତାର ରୋଗଜୀର୍ଣ୍ଣ, ବ୍ରଣେ ତାର ମ୍ଳାନ ମୁହଁ ଯାକ। ଶ୍ଲୋଥ ରଜୁ ଦେହେ ଶିଖା ଢାଙ୍କିଅଛି ଖାକିର ପୋଷାକ। ତନୁ ତାର ରୋଗଜୀର୍ଣ୍ଣ, ବ୍ରଣେ ତାର ମ୍ଳାନ ମୁହଁ ଯାକ। ଶ୍ଲୋଥ ରଜୁ ଦେହେ ଶିଖା ଢାଙ୍କିଅଛି ଖାକିର ପୋଷାକ। ଜାପାନୀ କାଗଜ ଫୁଲ ପରି ଦେହେ ବୟସର ଧୂଳି। ଜାପାନୀ କାଗଜ ଫୁଲ ପରି ଦେହେ ବୟସର ଧୂଳି। ପଚାରିଲି ଭଲ ଅଛି? କଣ୍ଠେ ମୋର ବିଷଣ୍ଣ ଗୋଧୂଳି। ହସିଲା ପ୍ରତିମା ନାୟକ। ଆକାଶର ନୀଳରେଖା, ଗେରୁଆ ମାଟିର ଲାଲ ସୀମା ଛୁଏଁ ଯେଉଁଠାରେ, ସେଇଠାରେ ସ୍ୱପ୍ନ ଆଉ ବାସ୍ତବର ମୁହାଣ ସେପାରେ। ଆକାଶର ନୀଳରେଖା, ଗେରୁଆ ମାଟିର ଲାଲ ସୀମା ଛୁଏଁ ଯେଉଁଠାରେ, ସେଇଠାରେ ସ୍ୱପ୍ନ ଆଉ ବାସ୍ତବର ମୁହାଣ ସେପାରେ ଦୁହେଁ ଆମେ ହୋଇଥିଲୁ ଠିଆ। ଆମ ପଛେ ଶୋଇଥିଲା ଦୀର୍ଘ 2 ବର୍ଷର ଦୁନିଆ, ଦୀର୍ଘ 2 ବର୍ଷର ଜଗତ, ଧୂସର ଧୂମିଳ ଧ୍ୱାନ୍ତ, ଭୟଙ୍କର ପୁଣି ଯୁଦ୍ଧରତ। ହସିଲା ପ୍ରତିମା ନାୟକ। ଆକାଶର ନୀଳରେଖା, ଗେରୁଆ ମାଟିର ଲାଲ ସୀମା ଛୁଏଁ ଯେଉଁଠାରେ, ସେଇଠାରେ ସ୍ୱପ୍ନ ଆଉ ବାସ୍ତବର ମୁହାଣ ସେପାରେ ଦୁହେଁ ଆମେ ହୋଇଥିଲୁ ଠିଆ। ଆମ ପଛେ ଶୋଇଥିଲା ଦୀର୍ଘ 2 ବର୍ଷର ଦୁନିଆ, ଦୀର୍ଘ 2 ବର୍ଷର ଜଗତ, ଧୂସର ଧୂମିଳ ଧ୍ୱାନ୍ତ, ଭୟଙ୍କର ପୁଣି ଯୁଦ୍ଧରତ। ବହୁଦୂରେ ଲାଶ କଟା ଘରେ ଏକ ହାରିକେନ୍ ବତୀ। ବହୁଦୂରେ ଲାଶ କଟା ଘରେ ଏକ ହାରିକେନ୍ ବତୀ ଜଳୁଥିଲା ଦୁକୁ ଦୁକୁ, ଭୟାନକ ଭୟାନକ ଅତି। ବହୁଦୂରେ ଲାଶ କଟା ଘରେ ଏକ ହାରିକେନ୍ ବତୀ ଜଳୁଥିଲା ଦୁକୁ ଦୁକୁ, ଭୟାନକ ଭୟାନକ ଅତି। ଭାଜିଗଲା ବାହାଘର ଦର୍ଶନରେ ପଢ଼ୁଥିଲା ଏମ୍.ଏ। କେଜାଣି ବା ପଢ଼ିଥିବ ଜୀବନରେ ଥରେ ଅଧେ ପ୍ରେମେ। ଭାଜିଗଲା ବାହାଘର ଦର୍ଶନରେ ପଢ଼ୁଥିଲା ଏମ୍.ଏ। କେଜାଣି ବା ପଢ଼ିଥିବ ଜୀବନର ଥରେ ଅଧେ ପ୍ରେମେ। ତାହାଠାରେ ପିତୃହାନି ରଣଭାର ପୁଣି ଗୃହଭେଦ। ତାହାଠାରେ ପିତୃହାନି ରଣଭାର ପୁଣି ଗୃହଭେଦ। ଦର୍ଶନର ଗ୍ରନ୍ଥେ ତାର ପକାଇଲା ଚିର ପୂର୍ଣ୍ଣଚ୍ଛେଦ। 1943 ପୁଣି ଚାଟିନେଲା ଯାହା ଥିଲା ବାକି। 1943 ପୁଣି ଚାଟିନେଲା ଯାହା ଥିଲା ବାକି। ସବୁ ଦେଖି ଶୁଣି ସପ୍ଲାଇରେ ନେଇଛି ଆଶ୍ରୟ। ଦରମାଟା ମନ୍ଦ ନୁହେଁ, ଏଇ ତାର ଦୀର୍ଘ ପରିଚୟ, ଏଇ ତାର ଇତିହାସ। ପ୍ରତିମା ନାୟକ ହସେ, ଓଠେ ତାର ସ୍ୱପ୍ନର ଆଭାସ। ପ୍ରତିମା ନାୟକ ହସେ, ଓଠେ ତାର ସ୍ୱପ୍ନର ଆଭାସ। ମୁହଁରେ ଖାକିର ହସ, ଆଖିରେ ତାର ରାତିର ଇସାରା। ଦୁଇ ପାଖେ ଦ୍ରୁତବାନ, ଗତିବାନ ନକ୍ଷତ୍ରର ଧାରା। ପ୍ରତିମା ନାୟକ ହସେ, ଓଠେ ତାର ସ୍ୱପ୍ନର ଆଭାସ। ମୁହଁରେ ଖାକିର ହସ, ଆଖିରେ ତାର ରାତିର ଇସାରା। ଦୁଇ ପାଖେ ଦ୍ରୁତବାନ, ଗତିବାନ ନକ୍ଷତ୍ରର ଧାରା। ଆହା ହସୁ ହସୁ ପ୍ରତିମା ନାୟକ। ଆହା ହସୁ ହସୁ ପ୍ରତିମା ନାୟକ। ଅଞ୍ଚଳତା ନାଇଁ ଦେହେ ଦେଖିଅଛି ଖାକିର ପୋଷାକ। ଆହା ହସୁ ହସୁ ପ୍ରତିମା ନାୟକ। ଅଞ୍ଚଳତା ନାଇଁ ଦେହେ ଦେଖିଅଛି ଖାକିର ପୋଷାକ। ତ ଇଏ ଥିଲା କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଏକ ମନସ୍ପର୍ଶୀ ପ୍ରତୀକବାଦୀ ଚିତ୍ରକଳ୍ପବାଦୀ କବିତା ପ୍ରତିମା ନାୟକ। ସଚ୍ଚିଦାନନ୍ଦ ରାଉତରାୟଙ୍କର ଏହି କବିତା ପ୍ରତିମା ନାୟକ ସ୍ୱାଧୀନତା ପୂର୍ବବର୍ତ୍ତୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ଲକ୍ଷ୍ୟ କରି କବି ଏହି ପ୍ରତିମା ନାୟକର ଉପସ୍ଥାପନ କରିଥିଲେ ବା ପ୍ରତିମା ନାୟକ ରଚନା କରିଥିଲେ। ଆଜି ଆମେ ତାକୁ ଆବୃତ୍ତି କଲୁ, ଆପଣଙ୍କ ସମସ୍ତଙ୍କ ସମ୍ମୁଖରେ ମୁଁ ତାକୁ ଉପସ୍ଥାପନ କଲି। କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ସମ୍ପର୍କରେ ଅବଗତ ହେବା ପାଇଁ ଯଦି ଆପଣମାନେ ଇଚ୍ଛୁକ ଥିବେ ବା ଆପଣଙ୍କ ମଧ୍ୟରେ କେହି ଉତ୍ସୁକ ବ୍ୟକ୍ତି ବା ଉତ୍ସୁକ ଛାତ୍ର ଯଦି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛୁକ ଥିବେ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସଚ୍ଚିଦାନନ୍ଦ ରାଉତରାୟଙ୍କର ସମ୍ପର୍କରେ ଗୋଟେ ଭିଡ଼ିଓ ନିହାତି ଆଣିବି। ତ ଏହା ଥିଲା ପ୍ରତିମା ନାୟକ କବିତାର ସମ୍ପୂର୍ଣ୍ଣ ଆବୃତ୍ତି ବା ଉପସ୍ଥାପନା। ତେଣୁ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଯଦି ଆପଣମାନଙ୍କୁ ସଚ୍ଚିଦାନନ୍ଦ ରାଉତରାୟଙ୍କ ସମ୍ପର୍କରେ କିଛି ତଥ୍ୟ ଜାଣିବାର ଅଛି, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ଧନ୍ୟବାଦ।